परिचय ମୁଁ ସୁରେଶ ଚନ୍ଦ୍ର ଦାସ ଏବଂ ଏଇଟା ଉତ୍କଳ ସମାଜର କୋଷାଧ୍ୟକ୍ଷ ପଦରେ ଅଛି ଏବଂ ଏଇଟାର ବେଶୀ ବର୍ଷଠୁ ମୁଁ ଉତ୍କଳ ଏଇଟା ଆମର ଏଇଟା ରହୁଛି ମୁଁ ଜଗଦଲପୁରରେ। ଓଡ଼ିଶା ସାହିତ୍ୟ ଏକାଡେମୀର ଗୋଟେ କବିତା ମହୋତ୍ସବ ହେବା ପାଇଁ ଯାଉଛି ଆପଣଙ୍କର ଏଠି 2 ତାରିଖ। ଆପଣମାନଙ୍କର ଯେଉଁ ସମାଜ ଅଛି ଉତ୍କଳ ସମାଜ ସାହିତ୍ୟ ଉତ୍କଳ ସମାଜ ଅଛି ତା ଦ୍ୱାରା ଆୟୋଜିତ କରିବା ପାଇଁ ଆପଣମାନେ ପ୍ରସ୍ତୁତ ହେଇଛନ୍ତି। ତା ପାଇଁ କେମିତି ପ୍ରସ୍ତୁତ ଚାଲିଛି ଏବଂ କ'ଣ କ'ଣ ପ୍ରୋଗ୍ରେସ୍ ହେଲାଣି? ହଁ ଆପଣମାନେ ଯେଉଁ ଏଇ ପ୍ରୋଗ୍ରାମଟା କରୁଛନ୍ତି ବହୁତ ବଢ଼ିଆ ଢଙ୍ଗ ଆମେ ଆମର ଯେଉଁ ସମାଜ ଅଛି ଉତ୍କଳ ସମାଜ ଏଠାରେ ବଢ଼ ଚଢ଼ିକରି ଭାଗିଦାରୀ ନେବୁ। ଆମେ ଲୋକଠୁ ମିଶୁଛୁ ଆଉ ସେ ଆମକୁ ବରାବର ଆପ୍ରୋଚ୍ କରୁଛନ୍ତି। ଆମେ ଏଇଟା ବହୁତ ଯେତେ ବି ଆମର ଦ୍ୱାରା ହେବ ଆମେ ତାକୁ ସେଇଟା ପୁରା ପୂर्ण କରିବା। ଆପଣଙ୍କର ଏଇ ଅଞ୍ଚଳରେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ହେଉଛି ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ସହଯୋଗ କରୁଥିବା ଯୋଗୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଆଗାମୀ ଦିନରେ ଆମେ ସମସ୍ତେ ମିଶିକି এই କାର୍ଯ୍ୟଟିକୁ ସଫଳ ରୂପାୟନ ଦେବା ସେଥିପାଇଁ ଆପଣଙ୍କୁ ଆମେ